ଆଜି ଯୋଉ ରେସିପିଟା ହେଇଥିଲା ସତରେ ବହୁତ ଟେଷ୍ଟ ଲାଗୁଥିଲା। ଅନେଷ୍ଟଲି ଆପଣମାନେ ଯଦି ଏମିତି କେବେ ବନେଇଥିବେ ତାହେଲେ ମତେ କମେଣ୍ଟ କରିବେ। ଆଉ ଯଦି ନ ବନେଇଥିବେ ତାହେଲେ ଏମିତି ବନେଇ ଖାଇବେ, ସତରେ ବହୁତ ଟେଷ୍ଟ ଲାଗୁଛି। ସାଧାରଣତଃ ଆମେ କଦଳୀ ମଞ୍ଜାକୁ ସୋରିଷ ମସଲା ଦେଇକି ରାନ୍ଧନ୍ତି। ପ୍ରାୟତଃ ମୁଁ ଦେଖିଛି ଆମ ଘର ମାନଙ୍କର ସବୁ ସୋରିଷ ମସଲା ଦେଇକି ମଞ୍ଜା ଚଡଚଡି କରାଯାଏ। ତ ମୁଁ ଆଜି କଦଳୀ ମଞ୍ଜାର ଯୋଉ ରେସିପିଟା କରିଛି ସେଟା ହଉଛି ମସଲା ଦିଆ ମଞ୍ଜା ତରକାରୀ। ଆଉ ଯୋଉମାନେ ଏଇଟା ବି ଏମିତି ମସଲା ଦେଇକି କରିଥିବେ ସେମାନେ ବି ଜାଣିଥିବେ ଆର ଟେଷ୍ଟ ଟା। ତ ମୁଁ ଏଇଠି ଯୋଉ କଦଳୀ ମଞ୍ଜା ବାହାରେ ତ କଦଳୀ ମଞ୍ଜାକୁ ପୁରା ଛୋଟ ଛୋଟ କରିକି ତା ଦେହରେ ଆଳୁ, ବାଇଗଣ ଆଉ ବୋଇତାଳୁ ତ ଆଉ ଯାହା ପକେଇଲେ ନ ପକେଇଲେ ଚଳିବ, କିନ୍ତୁ ବୋଇତାଳୁ ଟା ନିହାତି ପକେଇବେ। ତ ବୋଇତାଳୁ ପକେଇଲେ ତାର ଟେଷ୍ଟ ଟା ବହୁତ ଲାଗେ। ତ ମୁଁ ଏଇଠି ତାକୁ କଣ କରିଛି ନା ସବୁ ଭଲସେ ସିଝେଇ ଦେଇଛି ପ୍ରେସରରେ। ତାପରେ ଆମର ଯୋଉ ବେସିକ ମସଲା ଆମ ଘରେ ଯାହା ବି ଅଛି ଅଦା, ରସୁଣ, ପିଆଜ, ଜିରା ତ ତାକୁ ମୁଁ ବାଟି ଦେଇଥିଲି। ତାପରେ ତାକୁ ଭଲ ଭାବରେ କଷି ଦେଇଛି। କଷି ସାରିଲା ପରେ ତାର ମେନ୍ ଇନଗ୍ରିଡିଏଣ୍ଟ ହଉଛି ଚିକେନ ମସଲା। ତା ଦେହରେ ଯଦି ସେଇ ମସଲା ଯଦି ଆମେ ଟିକେ ଚିକେନ ମସଲା ପକେଇଦବା ସତରେ ଟେଷ୍ଟି ସତର ମଞ୍ଜା ଟା ମୋ ସ୍ଵାମୀ ଖାଆନ୍ତି ମଞ୍ଜା କଦଳୀ ମଞ୍ଜା, କିନ୍ତୁ ଆଜି ଖାଇଥିଲେ ବହୁତ ଟେଷ୍ଟି ଲାଗୁଛି। ତ ଏମିତି ଆପଣ ମାନେ କରିକି ନିଶ୍ଚିନ୍ତ ଖାଇବେ। ଆଉ ଯଦି ଖାଇଛନ୍ତି ତାହେଲେ କମେଣ୍ଟ କରିବେ ସତରେ ଏଇଟା ଭଲ ଲାଗେ ନା ନାଇଁ। କି ମତେ ତ ଆଜି ବହୁତ ଭଲ ଲାଗିଲା, ମୋ ସ୍ୱାମୀଙ୍କୁ ବହୁତ ଭଲ ଲାଗିଲା। ଆଉ ଆମେ ଖାଇକି ଏତେ ଟେଷ୍ଟ ଲାଗିଲା, ମୋ ଛୁଆ ମାନେ ଖାଆନ୍ତିନି ମଞ୍ଜା ତରକାରୀ। ତ ମୋ ଝିଅ ବି ଆଜି ଖାଇଲା ମଞ୍ଜା ତରକାରୀ। କହିଲା ମାମା ଚିକେନ ଚିକେନ ଭଳିଆ ଲାଗୁଛି। ମୁଁ କହିଲି ହଁ ଚିକେନ ହେଇଛି, ଚିକେନ ମସଲା ପଡି ଖାଇ